ଏଇ ତ ଗରା ଦେହଟି ସତେ କି ଗଲା ପତଡା ପାଦଠୁ ମୁହଁ ତରଲ ଗୋଟିଏ ଚାଉଳେ ଗଢା ତତେ ଦେଖିଲେ ଲାଗୁଛି କଥାଟି ଯେମିତି ସତ ଆଜି ନୁହେଁ ତ ସାଥେଲ ବିତିଛି ଜନମ ସାତ ଯାହାକୁ ନିଦରେ ଦେଖେ ମୁଁ ରାତିରେ ସତରେ ଦେଖିଲି ପ୍ରଥମ କରି ଝିଅ ନୁହେଁ ତୁ ଅପ୍ସରୀ କରିଲୁ ମୋର ମନ ଚୋରି ରଙ୍ଗ ଚାନ୍ଦିନୀ ରୂପା ଜରି ଚେହେରା ଆଙ୍କି ଦେଲା ପରି ପାଗଳ କରିଛି ରୂପ ତୋହରି ତୁ ସତେ ପ୍ରେମ କୁମାରୀ ତୁମର ମନ ମୟୂରୀ ତୁ ସତେ ସ୍ୱର୍ଗର ପରି ତୁମର ସ୍ୱପ୍ନ ସୁନ୍ଦରୀ